আলিসা ମୁଁ ତୁମ କେତେ ଭଲ ପାଇ ବାହା ହେଇଥିଲେ ହେଲେ ଅଧୀନରେ ମୁଁ ଅଧ ହେଲି ବୋଲି ତ ମତେ ଛାଡ଼ି ଚାଲିଗଲା। ଦେଖ ଆଲିସା ମୁଁ ତୁମକୁ ଚୋରିଏ ଚୋରିଏ ମୋ ଅବସ୍ଥା କ'ଣ ହେଲାନି? ହଁ ତମକୁ ଚୋରିଏ ଚୋରିଏ ମୋ ଅବସ୍ଥା କ'ଣ ହେଲାନି? ତମେ ଯୋଉଠି ଅଛ ହେଲେ ମୋ ପାଖକୁ ଶୀଘ୍ର ଫେରି ଆସ ଆଲିସା। ହଁ ଫେରି ଆସ। अमर କିଏ? अमर मु तम रजनी दीदी आसी अमर। ଦିଦି ତମେ ଆସିଛ? हाँ अमर मु आसी हेले तम आखि को तो किसी देखा जाएनी। तम एमती बाहर बुलाबुली कर कहीं कौन गरीब दीदी? तुम भौणी अलिसा कुआड़े जाइछि जे आज को 5-6 दिन हेलाने এই যাই গরক পেরিনে সে কুয়াড় যাইছি কেবে ফেরিব ମୁଁ ବି କିଛି ଜାଣିପାରୁନି। ମୁଁ ଗୋଟେ ଅଧ ମଣିଷଟା ଭାରି ହଇରାଣ ହଉଛି। अमर से इलेक्ट्रिक पड़ा में आउ के आसबनी अमर से तुमको धोखा दे एगर छाड़ी चली जाइए आउ के आसबनी। दीदी अलिसा मत बहुत भल पाए से जोटी दिले भी मो पाक निश्चय फेरी आसब। हाँ फेरी आसब। नहीं अमर तुम जहाँ भावुच से सब मिछ से इलेक्ट्रिक पड़ा मुई पर आउ कहा को बाहर आ खुशी संसार करुच्ची केमिति से आसबा घर को। नहीं अमर से केबे भी आसबनी। नहीं दीदी नहीं दीदी ମୁଁ ତ ଆଲିସା କେତେ ଭଲ ପାଉଥିଲି ମୁଁ ତାର କି ଅନ୍ୟ କଲି ଯେ ସେ ମତେ ଛାଡ଼ି ଦେଇ ଚାଲିଗଲା। ଯିବା ପୂର୍ବରୁ ଟିକେ ମୋ ଜୀବନରେ ମାରି ଦେଇ ଗଲାଣି କାହିଁକି? ହଁ ମୋ ଜୀବନରେ ମାରି ଦେଇ ଗଲାଣି କାହିଁକି? अमर मु जानी आलिसा भूल कर किंतु या पछरे आउ जन का हाथ अच्छी सी हूँ मो स्वामी लाला बसंतिया सी आलिसा को बड़ लोक स्वप्न देखे आलिसा कोठार नहीं जाइछंती। हाँ अमर এইথে কতে স্ত্রী বউ কেবে पर्सनल কথা কইবনি। হ্যালো এই সব কথা তো জানিলু কেমিতি? तमे आ आलिसा कथा हला बेले मु सुनिची সেইথি ভাই তো সালটা সব বান্তি করতেলু। হ্যাঁ চলো ভাই ତମେ ମୋ ନିଜ ସଡ଼ୁ ହେଲେ ବି ନିଜ ବଡ଼ ଭାଇ ପରିଥିଲ ହେଲେ କାହିଁକି ମୋର ଏତେ ବଡ଼ ସର୍ବନାଶ କଲ? ଆରେ କାହିଁକି ମୋ ଘର ସଂସାରଟାକୁ ଭାଙ୍ଗି ଦେ କ'ଣ ପାଇଲ ତମେ? হ্যাঁ পাইছে বড় লেখার স্বপ্ন দেখলা পরে বড় লেখার স্বপ্ন মু দেখি সারিছি। ହେଲେ ଶୁଣ ଆଲିସା ବିଷୟରେ ବ୍ୟକ୍ତି ଯେ ଠିକ ଅଛି। ଆଲିସା ଆମେ ଯୋଉଠି ଅଛି ସେ ସେଇଠାରେ ହିଁ ରହିବ। ମୋ ସ୍ୱପ୍ନ ପୂରଣ ହେଲା ପର୍ଯ୍ୟନ୍ତ ଆଲିସା ତ ଆଉ କେବେ ଫେରିବନି। ହେଲେ ମଣିଷ ସିନା ଚଢ଼ାଇ ନେଇଗଲ ହେଲେ ମୁଁ ଗୋଟେ ଅଧ ମଣିଷଟେ କେମିତି ବଞ୍ଚିବି? ହଁ ବଞ୍ଚିବୁ ତ ଆଜି ତାର ତୋର ଖାଇବା ପିଇବା ରହିବା ତୋର ସବୁ କଥା ବୁଝିବ ମୋ ସ୍ତ୍ରୀ ରଜନୀ। ଭଲ ଭାଇ ଭା ମୋ ସୁଖ ସଂସାରଟାକୁ ଜାଡ଼ି ଦେଇ ମୋର ଏତେ ବଡ଼ ସର୍ବନାଶ କଲା ପରେ ତମର ବଞ୍ଚେଇବାର ଧାଁ ଦେଖାଉଛ ତାହେଲେ ମୁଁ ଏମିତି
ତାହେଲେ ମୁଁ ଏମିତି ରକାଇ ରପି ମରିଯିବି ତାହେଲେ ସେଇ ତୁମରି ଦାଦନରେ ମୋର କିଛି ଦରକାର ରେ ହଁ ମୋର କିଛି ଦରକାର ରେ ଏବେ ତମ ମନ ଶାନ୍ତି ହେଲା ତ ନିଜ ସ୍ୱାର୍ଥ ପାଇଁ ଗୋଟିଏ ପରିବାରକୁ ଭାଙ୍ଗିଦେଲ ତମକୁ ଟିକେ ଲଜ୍ଜା ଲାଗୁନି ବୋଧେ ଶାନ୍ତ ହେଲା ତ ଆଉ ଶାନ୍ତ କୋଉଠି ହବ ଏବେ ଯାଏ ପୁରା ସମ୍ପତ୍ତି ମିଳିନି ଆଉ ଶାନ୍ତ ହବ କେମିତି ଉର୍ମିଲି ଆଲୋ କେମିତି ଶାନ୍ତ ହବ କହ ଏବେ ଯାଏ ମୋ ଟାର୍ଗେଟରେ ମୁଁ ପହଞ୍ଚିନି ଆଲୋ ତୁ ପୁରା ମୋ ସ୍ତ୍ରୀ ମତେ ସପୋର୍ଟ କରିବା ବଦଳରେ ତୁ ସାଲଟା ତାରି ବଡ଼ି କ'ଣ ହଉଛୁ ଏ ଶୁଣ ମତେ ତୁ ସପୋର୍ଟ କର ଦେଖିବୁ ତୋତେ ବଡ଼ ଲୋକ ହେବା ପାଇଁ ଆଉ ବେଶୀ ଦିନ ନାହିଁ ମୁଁ ଏମିତି ବଡ଼ ଲୋକ ହେବି ଯେ ତୁ ଏତେ ଖଣ୍ଡିଆ ଶାଢ଼ୀ ପିନ୍ଧିବାକୁ ପଡ଼ିବନି ଆଲୋ ତୁ ପାଟ ଶାଢ଼ୀ ପିନ୍ଧିବୁ ଟଙ୍କା ଗହଣାରେ ସୁନା ଗହଣାରେ ପୁରା ଛାଇ ଦେବି ହଁ ଦରକାର ନାହିଁ ତମର ବାପ ଧନ ଦରକାର ନାହିଁ ତମର ସୁନା ଗହଣା ଦେହରେ ସଜେଇବା ଅପେକ୍ଷା ବରଂ ଚିରାପୋଡ଼ା ପିନ୍ଧି ପୁଙ୍ଗୁଳା ରହିବା ବେଶ ଭଲ ଶୀଘ୍ର ଯାଇ ଆଲିସାକୁ ତା ସ୍ୱାମୀ ପାଖେ ଛାଡ଼ିଦିଅ ନହେଲେ ମୁଁ ଭୁଲିଯିବି ଯେ ତମେ ମୋ ସ୍ୱାମୀ ତମେ ବଡ଼ ଲୋକ ହେବା ସ୍ୱପ୍ନରେ ଯେଉଁ ସବୁ ଅନ୍ୟାୟ କାମ କରୁଛ ଏସବୁ ଯଦି ଛାଡ଼ିବନି ତାହେଲେ ମୁଁ ସବୁ ସତ କଥା ପୋଲିସକୁ କହିଦେବି ପୋଲିସକୁ କହିବୁ ଲାଲା ବସନ୍ତିଆ ମୋରି ଭଉଣୀକୁ ନେଇ ସେଇ ଘରେ ଫିକ୍ସ କରିଛି ତାର ଏବେ ବି ସ୍ୱାମୀ ବଞ୍ଚିଛି ଯଦି ଏ କଥା ତ ସେଇ ଘରେ କହିବାକୁ ଯାଉ ତାହେଲେ ମୁଁ ତତେ ବଡ଼ କରିବି ମରିବା କଥା କହିଲି କ'ଣ ଦେଉଛି ବେ ସତତେ ମୁଁ କ'ଣ ମାରିଲି ମରିବା କଥା କହିଛି ଯଦି ଏ କଥା କହିବୁ ତାହେଲେ ତୁ ମରିବୁ ଆଜି ଠାରୁ ତୋତେ ବାହାରେ ବୁଲିବା ବନ୍ଦ ବାହାରକୁ ବାହାରିବାଟା ବି ବନ୍ଦ ଚାଲ ଭିତରୁ ଚାଲ ଆଜି ଗୋଟାଏ ରୁମ୍ ଭିତରେ ତୋତେ ବନ୍ଦ କରିକିବି ଆଜିଠାରୁ ତୁ ଗୋଟାଏ ରୁମ୍ରେ ବନ୍ଦୀ ହେଇ ରହିବୁ ଚାଲ